હેલો ફ્રેન્ડ, જુહાર, જય જગન્નાથ, જય સમલે, મુઈ કલ્યાણી, સ્વાગત કરું આપણમાંને મારા યુટ્યુબ ચેનલ ચિંકી સંભાલપુરી બ્લોગ્ર ગોટે નવા આઉ ફ્રેશ બ્લોગ કે કેન્દા છે આપણમાંને સમજતે. આઈ હોપ કે ભલ થીબે, ભગવાન કા દયાનો મુઈ બી બહુ ભલ છે. તો ચાલુન આજર બ્લોગ કે સ્ટાર્ટ કરમા. આઈનો ઇટા હોચે સોમવાર દિનર સખાલર વિડિયો, 7 બજેર ભીડિયો હે, નાસ્તા ટાઇમર ભીડિયો હે. તો એના નાસ્તા બનાવાલે મી ભાજુછે મફલી. મુઈ ઇટા બનામી સુજી ઉપમા. તો આપણમાનકર સાથે શેર કરુછું મુઈ સુજી ઉપમા. તો પહેલા મફલી ભાજીકરી મી ઉલચી નુછે. તારપરે એટા ફિરસે તેલનું કઢેનું જીરા દે નેલી. જીરા ટીકે ફૂટી ગલા પરે તાપરે મુઈ ઇટા પકાઉછે. એટા કચા મિરચા, તાપરે કચા મિરચા, એટા કચા મિરચાકે મી છોટ છોટ કરી કાટી દીધેલી. તાપરે ઇનો મી ઇટા પકાઉછે. ସେ ଲେସିଙ୍ଗା ପତର ଯେନ୍ଟା କହିସି, ମୁଇଁ ଲେଧା ପତର ବି ବୋଲ୍ସି. ହେନ୍ତାକି ଲେସିଙ୍ଗା ପତର କହିସନ୍. ତ ଲେସିଙ୍ଗା ପତର ମୁଇଁ ନ ପକେଇ ଦଉଛେ. ଆଉ ଏଇଟା କହର ଆସିବାର ଲାଗି ଆଉ ବଢ଼ିଆ ଲାଗ୍ସି ବି, ଟେଷ୍ଟି ଲାଗ୍ସି ଏଇଟା ପକାଲେ. ତାପରେ ଆଲୁକେ ଛୋଟ ଛୋଟ କାଟି ଦଉଛେ. ମୁଇଁ ଧୋଇକରି ରଖିଥିଲି ଆଲୁକେ, ଆଲୁକେ କାଟି ନେଇଥିଲି ଛୋଟ ଛୋଟ, ଆଉ ତାହାକେ ଧୋଇକରି ରଖିଥିଲି. ଆଲୁର ଛାଲିକେ ଛାଞ୍ଚିକିରି ପକାଲେ ବି ଭଲ୍ ହେସି. ବୋଲେ ମୁଇଁ ଆଲୁର ଛାଲିକେ ନା ଛାଞ୍ଚିନ, ହେନ୍ତି ପକେଇ ନେଇଛେ କାଟିକରି. ଆଉ ତାପରେ ଏଇନ ମୁଇଁ ଏଇଟା ପକଉଛେ ପିଆଜ. ଆଉ ପିଆଜ ଆର ଆଲୁ ଟିକେ ଭାଜି ସାରିଲା ପରେ ମୁଇଁ ପକେଇଛେ ଟମାଟର ପାତଲଘଣ୍ଟା. ମୁଇଁ ସେଇଟା ନା ଦେଖେଇ ପାରିଲିନ, ପାତଲଘଣ୍ଟା ପକେଇଛେ. ତାପରେ ଦେଖୁନ୍ ପାତଲଘଣ୍ଟା ପଡ଼ିଛେ ବି. ଆଉ ତାପରେ ଏଇଟା ଟିକେ ଭଲସେ ମିକ୍ସ ହେଲା ପରେ, ତାମାନେ ଟିକେ ଟିକେ ହେଇବ ହେଇ ବସିଲା ବେଲାକେ ମୁଇଁ ନ ଦେଇଛେ ନୁନ୍. ନୁନ୍ ଟିକେ ଦେଖିକିରି ଦେବି, ଯଦି ସୁଜିଟା ଟିକେ ଜହ ଅଛେ ବୋଲେ କିନି ନୁନ୍କେ ଟିକେ ଜହ ଦେଇକିରି, ତାପରେ ପାଣି ବି ନୁନ୍କେ ଗୁଲିକିରି ଦେଲେ ବି ହେସି. ତ ଏଇଟା ମୁଇଁ ନ ପକେଇଛେ ନୁନ୍ କେନ୍ତା ପ୍ରୋସେସ୍ରେ ବନଉଛେଁ ଦେଖୁନ୍. ମୁଇଁ ଏନ୍ତା ବନାସି, ଆପଣମାନେ କେନ୍ତା ବନାସନ୍ ଜିନା ଜାନି, ଏନ୍ତା ବନେଇ ଦେଖିବେ ଭଲ ଲାଗ୍ସି. ତାପରେ ଏଇନ ମୁଇଁ ଏଇଟା ଦେଇଛେ ହଲଦି. ଆଉ ହଲଦି ଦେଲା ବେଲେ ମୁଇଁ ଗୋଟେ ହାତେ ଫୋନ୍ ଧରିଥିଲି ବେଲେ ହେଥିର୍ଲାଗି ଟିକେ ଇଆଡ଼େ ପଡ଼ିଗଲା ହଲଦି. ତ ଦେଖୁନ୍ ଏନ୍ତା ହିସାବରେ ବନାସି ମୁଇଁ. ତାପରେ ଇନ କିନି ହେ ମସଲା ଗୁଣ ମାନେ ବି ଦେଲେ ହେସି, ଗରମ ମସଲା ବି ଦେଲେ ହେସି. ଆଉ ତାପରେ ସୁଜିକେ ଦେଇନିଛେ ମୁଁ, ସେଇଟା ଟିକେ ଭାଜି ସାରିଲା ପରେ, ଭାଜି ହେଲା ପରେ ସୁଜିକେ ଦେଇନିଛେ. ଆଉ ସୁଜି ଦେଲା ବେଲେ ଦେଖିବେ ଟିକେ ଭଲ ହିସାବରେ ତାହାକେ ମିକ୍ସ କରିବେ ସୁଜିକେ. ଆଉ ମୁଇଁ ସେ ଯେନ୍ ମଫଲି ଯେନ୍ ଭାଜିକିରି ଆଗୁନୁ ରଖିଥିଲି, ସେ ମଫଲିକି ଏଇଟା ମୁଇଁ ସେନ ପକେଇ ନେଲି ହାତେ ସୁଜି ସାଙ୍ଗେ. ତ ସୁଜିକି ଟିକେ ଭଲସେ ଭାଜି ହେଇଦେଉ, ଟିକେ ତାମାନେ ଟିକେ ଲାଲ ଲାଲ ଦିଶିଲା ବେଗି ହେଲେ ସେନ, ତାପରେ ଟିକେ ଲାଲ ଲାଲ ଦିଶିଲା ବେଗି ହେଲେ ସେନ ପକେଇଦେବେ ଟିକେ ବେଗି ଶକର. ଶକର ବେଲେ ଟିକେ ବେଗି ଚିନି ପକେଇଦେବେ, ଜହ ଚିନି ନା ଦେବେ, ଟିକେ ବେଗି ଚିନି ଦେବେ. ତାମାନେ 1 ଚାମଚ ନୁ ଟିକେ କମ୍, ଅଧା ଚାମଚ ଦେଲେ ବି ଚଲ୍ବା. ତ ଏଇଟା ମୁଇଁ ପକେଇ ନେଲି ନଇନ ଚିନି, ଦେଖୁନ୍ କେତେ ଚିନି ପକେଇଛେ ଯେମି, ହେତେ ଟିକେ ବି ଦାଲଚିନି ପକେଇଦେବେ. ଆଉ ତାହାକେ ଭଲସେ ଟିକେ ମିକ୍ସ କରିଦେବେ. ତାପରେ ଯେତ୍କି ପେନ୍ ଲାଗ୍ବାର କଥା ହେତ୍କି ଦେବେ, କମ୍ ଅଛେ ତ ମୁଇଁ କମ୍ ପେନ୍ ଦେଉଛେ. ତ ନାପିକିରି ବି ପେନ୍ ଦେଲେ ଠିକ୍ ହେସି, ନାପିକିରି ନା ଦେଇନ ସୁଜି. ଯଦି ତୁମେ 2 କପ୍ ଯଦି ସୁଜି ବନଉଛ ବୋଲେ ସେନୁ 1.5 କପ୍ ପେନ୍ ଦେବ, ତ ଠିକ୍ ହେସି. ପୁରା ଉପମା ବନାଲେ କହୁଛେ, ଆଉ ହାଲୁଆ ବନାଲେ ତ ଟିକେ ବେଶୀ ପେନ୍ ଲାଗ୍ସି. ଦେଖୁନ୍ ମୋର ଉପମା ଏ ହାଲନି ପୁରା ବନିଗଲାନ, ପୁରା ବନିକିରି ରେଡ଼ି ହେଇଗଲାନ. ମୁଇଁ ଏଇଟା ପ୍ଲେଟ୍କେ ବାହାର କରିଦେଉଛେ, ଦେଖୁନ୍ କେନ୍ତା ଦିଶୁଛେ ଯେ ମୋର ଉପମା. ଭଲ ଦିଶୁଛେ, ଆଉ ଭଲ ଲାଗ୍ଲା ବେଲେ ଲାଇକ୍ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ. ଆଉ ସବସ୍କ୍ରାଇବ୍ କଲା ବେଲେ ପାଶେ ଯେନ୍ ବେଲ୍ ଆଇକନ୍ ଅଛେ ହେଟାକେ ବି ଦବେଇ ଦେବେ, ବେଲେ ଏନ୍ତା ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କଲେ ଆପଣମାନଙ୍କର ନିକେ ନୋଟିଫିକେସନ୍ ଯିବା. ତ ଠିକ୍ ଅଛି, ଦେଖୁନ୍. ଇଟା ମୋର ମାମାନ୍, ମୋର ମାଆର ମା, ତ ସେ ଟେଷ୍ଟ କରୁଛନ୍, ଦେଖୁନ୍ କେନ୍ତା ଟେଷ୍ଟ କରୁଛନ୍ ଯେ. ତ ଠିକ୍ ଅଛି, ଭିଡ଼ିଓ ଭଲ ଲାଗିଲା ବେଲେ ଲାଇକ୍ କରିବେ, ସାଙ୍ଗମାନଙ୍କର ସାଙ୍ଗେ ସେୟାର କରିବେ, ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍